हेलो वेलकम बैक टू आवर यूट्यूब चैनल Econoplus। आज भिडियो रे आमे आउ केतेक गुरुत्वपूर्ण क्षुद्र उत्तरमूलक प्रश्नावलीर समाधान करिवु। आपण माने कमेंट बॉक्स माध्यम जणांतु आपणकर केतोटी क्वेश्चन ठीक आसुची। तो विलंब न करी आज भिडियो को स्टार्ट करिबा। प्रथम प्रश्नटी होची निम्नलिखित मध्यरु केउठी संपद नुहे। ऑप्शन गुडी कहले मोटर कार, आंब बगीचा, तुम हाथ घंटा घड़ी, पद्मश्री उपाधि। केवल पद्मश्री उपाधि संपद नुहे कारण यह आम विक्रय करें। तेणु ऑप्शन डी हम यार सठिक आंसर। परवर्ती प्रश्न होची निम्नलिखित द्रव्य मध्यरु केउठी अंतिम द्रव्य। ऑप्शन गुडी कहले लुहा पत्थर, कोयला, इस्पात, ट्रैक्टर। तो यार सठिक आंसर है ट्रैक्टर। तेणु ऑप्शन डी हम यार सठिक आंसर। अंतिम द्रव्य होची चूड़ांत द्रव्य हिसाब रे जहाँकि बाजार रे उपभोग द्रव्य किंबा उत्पादक द्रव्य हिसाब रे विक्रय हेउथिबा द्रव्य। तेणु ट्रैक्टर यार सठिक उत्तर। परवर्ती क्वेश्चन होची अर्थशास्त्र दुष्प्राप्यता संज्ञा किए प्रदान करथिले। बस स्कार्सिटी डेफिनेशन किए प्रदान करथिले। तो ऑप्शन गुडी कहला एडम स्मिथ, अल्फ्रेड मार्शल, जे.एम. केन्स, लियोनेल रॉबिन्स। तो यार सठिक आंसर है लियोनेल रॉबिन्स जे कि स्कार्सिटी डेफिनेशन प्रदान करथिले। परवर्ती प्रश्न होची अर्थशास्त्र रे उपयोगिता रो अर्थ कोन। तमे यह एक सहज प्रश्न आम जानिछु। यह उपयोगिता कहले द्रव्यर अभाव पूरणकारी क्षमता। ऑप्शन सी है यार सठिक आंसर। परवर्ती प्रश्न होची निम्नलिखित द्रव्य मध्यरु केउठी विलास द्रव्य नुहे। विलास द्रव्य नुहे तेणु ऑप्शन गुडी कहले बहुतल विशिष्ट सुरम्य अट्टालिका, हीरार हार, शीतताप नियंत्रित दामी कार, चाउल। तेणु ए तीनोटी हेले विलासपूर्ण द्रव्य। केवल चाउल जहाँकि अत्यावश्यक द्रव्य आमर अति दैनंदिन आवश्यकतार आसी थाए। तेणु यह विलास द्रव्य नुहे। तेणु ऑप्शन डी है सठिक आंसर। परवर्ती प्रश्न होची हीराकुद डैम केउ संपद पदवाच्य। ऑप्शन गुडी कहले व्यक्तिगत संपद, जातीय संपद, आंतर्जातीय संपद उपरोक्त मध्यरु कौनसिटी नुहे। तेणु हीराकुद डैम हेउची एक जातीय संपद। परवर्ती प्रश्न होची निम्नलिखित मध्यरु केउठी मानवीय अभाव वैशिष्ट्य नुहे। तो मानवीय अभाव वैशिष्ट्य गुड़िक मध्यरु केउठी नुहे पचारची। ऑप्शन गुड़ी कहले अभाव गुड़िक परिपूरक, समस्त अभाव तृप्ति संभव, अभाव गुड़िक प्रतियोगी, अभाव पुनः पुनः जागृत हुए। तेणु आम जानिचु समस्त अभाव को आम केबे पूर्ण करि परिबु नाही। तो ऑप्शन डबल आई हम सठिक आंसर जहाँकि अभाव वैशिष्ट्य नुहे। निम्नलिखित मध्यरु केउठी संपद लता मंगेशकर कंठस्वर, माधुरी सौंदर्य, खंडे 100 टंकिया नोट, व्यवसाय प्रतिष्ठान सुनाम। गोटे व्यवसाय माधुरी सौंदर्य किंबा लता मंगेशकर स्वर एगुड़िकर संपद नुहे कारण एगुड़िकर बाहिक स्थिति नहीं। पुनश्च 100 टंकिया नोट मध्य संपद नुहे कारण 100 टंकिया नोट्र निजस्व उपयोगिता न थाए। तेणु केवल व्यवसाय प्रतिष्ठान सुनाम जहाँकि संपद। तेणु ऑप्शन डी है सठिक आंसर। निम्नलिखित द्रव्य मध्यरु केउठी उत्पादक द्रव्य। तुमर हाथ घंटा घड़ी, पोशाक, पुस्तक, कंचामाल। उत्पादक द्रव्य से ही द्रव्य जी कि अन्य द्रव्य उत्पादन में साहाय्य करिथाए। तेणु कंचामाल है यार सठिक आंसर। नदी कूल जल केउ प्रकार द्रव्य। ऑप्शन गुड़िक हेले मुक्त द्रव्य, अर्थनैतिक द्रव्य, अभौतिक द्रव्य, द्रव्य पदवाच्य नुहे। तेणु नदी कूल द्रव्य हेले मुक्त द्रव्य कारण यह कौन मूल्य देवाई पड़ न था और यह प्रचुर मात्रा उपलब्ध होता है। परवर्ती प्रश्न हेले निम्नलिखित केउ द्रव्य उपयोगिता नाही। ऑप्शन गुड़िक हेले सिगारेट, पचा अंडा, औषध, बही। तो आम जानिचु पचा अंडाटी कौन उपयोगिता न थाए, अभाव पूरणकारी क्षमता न थाए। द्रव्यर अभाव पूरणकारी क्षमता को कौन कह जाए यह एक सहज प्रश्न। तो यार आंसर है उपयोगिता।
ଏବଂ ଉପଯୋଗିତା ଉପଦେୟତା ଭିନ୍ନ ଅଟନ୍ତି, ତେଣୁ ଅପସନ୍ ख ହେବ ନାହିଁ। ରବିନ୍ସଙ୍କ ସଂଜ୍ଞା କେଉଁ ଉପାଦାନ ଉପରେ ପର୍ଯ୍ୟବେସିତ? ସ୍ୱଳ୍ପତା ଓ ମନୋନୟନ, ସ୍ୱଳ୍ପତା ଓ ଜନକଲ୍ୟାଣ, ସ୍ୱଳ୍ପତା ଓ ଅଭିବୃଦ୍ଧି, କୌଣସିଟି ଠିକ୍ ନୁହେଁ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ସ୍ୱଳ୍ପତା ଓ ମନୋନୟନ, ବା ଯାହାକୁ ସ୍କାର୍ସିଟି ଆଣ୍ଡ ଚଏସ୍, ଯାହା ଥିଲା ଲିଓନେଲ୍ ରବିନ୍ସଙ୍କର ସଂଜ୍ଞାର ଉପାଦାନ। ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଅର୍ଥଶାସ୍ତ୍ରର ଜନକ କୁହାଯାଏ? ଏହା ଆମେ ସମସ୍ତେ ଜାଣିଛୁ, ଅର୍ଥଶାସ୍ତ୍ର ଜନକ ହେଲେ ଆଡାମ୍ ସ୍ମିଥ୍। ତେଣୁ ନିଶ୍ଚିତ ଭାବରେ ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? କଲ୍ୟାଣକାରୀ ସଂଜ୍ଞା ବା ୱେଲଫେୟାର ଡେଫିନେସନ୍ କିଏ ପ୍ରଦାନ କରିଥିଲେ? ତେଣୁ ଏହାର ଅପସନ୍ କିଛି ଆବଶ୍ୟକତା ନାହିଁ, ଆଉ ଜାଣିଛୁ ଆମେ ଆଲଫ୍ରେଡ୍ ମାର୍ଶାଲ ହେଲେ ଏହାର ପ୍ରବର୍ତ୍ତକ। ତେଣୁ ଅପସନ୍ ସି ମାର୍ଶାଲ ହେଉଛି ସଠିକ୍ ଆନ୍ସର୍। ଆଡାମ୍ ସ୍ମିଥ୍ଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ? ଯାହାକୁ କୁହାଯାଏ ସମ୍ପଦ ସଂଜ୍ଞା। ତେଣୁ ଅପସନ୍ ବି ହେବ ସଠିକ୍ ଆନ୍ସର୍। କୌଣସି ଦ୍ରବ୍ୟର ଦାମ ବୃଦ୍ଧି ହେଲେ ଏହାର ମୂଲ୍ୟ, ଅପସନ୍ ଗୁଡ଼ିକ ହେଲେ ବୃଦ୍ଧି ପାଏ, ହ୍ରାସ ପାଏ, ଅପରିବର୍ତ୍ତିତ ରହେ, ପ୍ରଥମେ ବୃଦ୍ଧି ପାଇ ତତ୍ପରେ ହ୍ରାସ ପାଏ। ତେଣୁ ଆମେ ଜାଣିଛୁ ଯେ ଦ୍ରବ୍ୟର ଦାମ ବୃଦ୍ଧି ହେଲେ ଏହାର ମୂଲ୍ୟ ହ୍ରାସ ପାଏ, କାରଣ ଦ୍ରବ୍ୟର ଦାମ ଏବଂ ଏହାର ମୂଲ୍ୟ ମଧ୍ୟରେ ବିପରୀତ ସମ୍ପର୍କ ଅଛି। ତେଣୁ ଏହାର ଅପସନ୍ ହେବ, ଯଦି ବୃଦ୍ଧି ପାଉଛି ଦାମ ତାହେଲେ ଏ ମୂଲ୍ୟଟି ହ୍ରାସ ପାଇବ। ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଉଛି ମୂଲ୍ୟର ମୌଳିକ ପରିପ୍ରକାଶକୁ କ'ଣ କହନ୍ତି? ଅପସନ୍ ଗୁଡ଼ିକ ହେଲେ ଦାମ, ଉପଯୋଗିତା, ବିନିମୟ ମୂଲ୍ୟ, ଚାହିଦା। ଦ୍ରବ୍ୟର ମୌଳିକ ପରିପ୍ରକାଶକୁ ଦାମ ବୋଲି କୁହାଯାଏ, ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଉଛି ଅର୍ଥଶାସ୍ତ୍ରରେ ଦ୍ରବ୍ୟର ମୂଲ୍ୟ କହିଲେ କ'ଣ ବୁଝାଏ? ଅପସନ୍ ଗୁଡ଼ିକ ହେଲେ ଉପାଦେୟତାକୁ ବୁଝାଏ, ଅପସନ୍ ବି ହେଲେ ବ୍ୟବହାରିକ ମୂଲ୍ୟକୁ ବୁଝାଏ, ଅପସନ୍ ସି ହେଲା ଚାହିଦାକୁ ବୁଝାଏ, ଅପସନ୍ ଡି ହେଲା ବିନିମୟ ମୂଲ୍ୟକୁ ବୁଝାଏ। ଦ୍ରବ୍ୟର ମୂଲ୍ୟ କହିଲେ ଆମେ ସମସ୍ତେ ଜାଣିଛୁ ବିନିମୟ ମୂଲ୍ୟ, ତେଣୁ ବିନିମୟ ମୂଲ୍ୟ ହେବ ଏହାର ସଠିକ୍ ଆନ୍ସର୍। ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। କୋଣାର୍କ ମନ୍ଦିର ଏକ, ଅପସନ୍ ହେଲେ ବ୍ୟକ୍ତିଗତ ସମ୍ପଦ, ଜାତୀୟ ସମ୍ପଦ, ସାମାଜିକ ସମ୍ପଦ, ସମ୍ପଦ ପଦବାଚ୍ୟ ନୁହେଁ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଜାତୀୟ ସମ୍ପଦ, କାରଣ କୋଣାର୍କ ମନ୍ଦିରରେ ସମସ୍ତଙ୍କର ଅଧିକାର ଅଛି। ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଲା ତେନ୍ଦୁଲକରଙ୍କ କ୍ରୀଡ଼ା ନୈପୁଣ୍ୟ ସମ୍ପଦ ନୁହେଁ, କାହିଁକି ନା? ଅପସନ୍ ଗୁଡ଼ିକ ହେଲେ ଏହାର ସ୍ୱଳ୍ପତା ନାହିଁ, ଏହାର ଅନ୍ତରଣୀୟତା ନାହିଁ, ଏହାର ବାହ୍ୟତା ନାହିଁ, ଏହାର ଉପରୋକ୍ତ ସମସ୍ତ। ସଚେତନ କ୍ରୀଡ଼ା ନୈପୁଣ୍ୟ ସମ୍ପଦ ନୁହେଁ, କାରଣ ଏହାର କୌଣସି ବାହ୍ୟତା ନାହିଁ। ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଉଛି ତୁମ ପାଇଁ ବହି କେଉଁ ଆବଶ୍ୟକତା? ତୁମ ପାଇଁ ବହି କେଉଁ ଅତ୍ୟାବଶ୍ୟକ? ଅପସନ୍ ଗୁଡ଼ିକ ହେଲେ ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ, ଅପସନ୍ ବି ହେଲା ଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ, ଅପସନ୍ ସି ହେଲା ପରମ୍ପରାଗତ ଅତ୍ୟାବଶ୍ୟକ, ଅପସନ୍ ଡି ହେଲା ଅତ୍ୟାବଶ୍ୟକ ନୁହେଁ। ତେଣୁ ଆମ ପାଇଁ ବହି ହେଲା ଦକ୍ଷତା, ବା ତୁମ ପାଇଁ ବହି ହେଲା ଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ। ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ଅପସନ୍ ଖ ବା ଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ। ଡାକ୍ତରଙ୍କ ସେବା ଏକ ଉପଭୋଗ ଦ୍ରବ୍ୟ, ଖାଉଟି ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ, ଦ୍ରବ୍ୟ ପଦବାଚ୍ୟ ନୁହେଁ। ଡାକ୍ତରଙ୍କ ସେବା ହେଉଛି ଏକ ଖାଉଟି ଦ୍ରବ୍ୟ। ଅପସନ୍ ଖ ହେଲା ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଉଛି ସୂର୍ଯ୍ୟକିରଣ ଏକ ମୁକ୍ତ ଦ୍ରବ୍ୟ, କାରଣ ଏହାର ସ୍ୱଳ୍ପତା ଅଛି, ଏହା ପ୍ରକୃତି ଦତ୍ତ, ଏହାର ଦାମ ନାହିଁ, ଉପରୋକ୍ତ ସମସ୍ତ। ତେଣୁ ମୁକ୍ତ ଦ୍ରବ୍ୟର ସମସ୍ତ ବୈଶିଷ୍ଟ୍ୟ ଅପସନ୍ କ, ଖ, ଗ ରେ ଅଛି। ତେଣୁ ଅପସନ୍ ଘ ଉପରୋକ୍ତ ସମସ୍ତ ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଉଛି ଜମିରେ ବ୍ୟବହୃତ ସାର କି ପ୍ରକାର ଦ୍ରବ୍ୟ? ଅପସନ୍ ଗୁଡ଼ିକ ହେଲେ ଉପଭୋଗ ଦ୍ରବ୍ୟ, ଖାଉଟି ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ, ଦ୍ରବ୍ୟ ପଦବାଚ୍ୟ ନୁହେଁ। ତ ଜମିରେ ବ୍ୟବହୃତ ସାର ହେଉଛି ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରୁଥିବାରୁ ଏହା ହେଉଛି ଏକ ଉତ୍ପାଦକ ଦ୍ରବ୍ୟ। ଅପସନ୍ ଗ। ଶେଷ ପ୍ରଶ୍ନଟି ହେଉଛି ମିଳିତ ଜାତିସଂଘ କେଉଁ ସମ୍ପଦ? ମିଳିତ ଜାତିସଂଘ କେଉଁ ସମ୍ପଦ? ଅପସନ୍ ଗୁଡ଼ିକ ହେଲେ ବ୍ୟକ୍ତିଗତ ସମ୍ପଦ, ଜାତୀୟ ସମ୍ପଦ, ସାମାଜିକ ସମ୍ପଦ ନା ଆନ୍ତର୍ଜାତୀୟ ସମ୍ପଦ? ତ ମିଳିତ ଜାତିସଂଘ ହେଉଛି ଏକ ଆନ୍ତର୍ଜାତୀୟ ସମ୍ପଦ, ସମସ୍ତ ଦେଶର ଅଧିକାର ଅଛି ଏହି ସମ୍ପଦ ଉପରେ, ତେଣୁ ଏହା ହେଉଛି ଏକ ଆନ୍ତର୍ଜାତୀୟ ସମ୍ପଦ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ଆପଣ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।